କାଲି ଅଧରାତିରେ ଗୌରା ଚାଲିଗଲା। ଆଖିରେ ଆଖିରେ ଅଫସୋସ ନେଇ ସେ ଲେଉଟି ଗଲା ପରପାରିକୁ। ଏଣିକି ତାକୁ କେହି ପଚାରିବେନି ଏ ଗୌରା ଆଜିକାଲି କ'ଣ ଖାଉଛୁ। ଏଣିକି ତାଠୁ କେହି ଶୁଣିବାକୁ ଚାହିଁବେନି ଏ ଗୌରା ଆଜିକାଲି କ'ଣ ପିଉଛୁ। ଆଲବମ୍ ଜଗତର ଏହି ଲୋକପ୍ରିୟ ଗୀତ ସବୁଦିନ ପାଇଁ ସାଇତା ହୋଇ ରହିବ ଓଡ଼ିଆ ଦର୍ଶକଙ୍କ ମନରେ। ହେଲେ ଉତ୍ତର ଦେବାକୁ ଗୌରା ନଥିବ। ଏ ଗୌରା ଗୀତ କେଉଁଠି ବାଜିଲେ ସାଙ୍ଗେ ସାଙ୍ଗେ ତାଙ୍କ ଚେହେରା ସାମ୍ନାକୁ ଆସିଥାଏ। ଓଡ଼ିଶାରେ ବାତ୍ୟା ହେଉ କି ବେକାରୀ ସମସ୍ୟା, ଖଟି ଖାଇ କାଟି ପିନ୍ଧିବାକୁ ସେ ଦେଉଥିଲେ ପରାମର୍ଶ। ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଥିଲା ସମ୍ମାନ। ଗୀତରେ ତାଙ୍କର ନିଖୁଣ ଅଭିନୟ, ନିଷ୍କପଟ ମନ, ଦେଶ ପ୍ରୀତି ଯେମିତି ଗୀତ ସାରା ବାରି ହୋଇପଡ଼ୁଥିଲା। ଏହି ଗୀତ ପରେ ଘରେ ଘରେ ପରିଚିତ ହୋଇଥିଲେ ପିଣ୍ଟୁ ନନ୍ଦ, ରାତାରାତି ପାଲଟି ଯାଇଥିଲେ ଷ୍ଟାର। ଏହି ଆଲବମ୍ ଗୀତ ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା। ସମସ୍ତଙ୍କ ମୁହଁରେ ଥିଲା ଏହି ଗୌରା ଗୀତ। ଛୁଆଠୁ ବୁଢ଼ା ଏହି ଗୀତର ପ୍ରତି ଲାଇନ୍କୁ ଗୁଣୁଗୁଣାଉଥିଲେ। ଏବେ ବି ତାଙ୍କର ଏହି ଗୀତକୁ ଦର୍ଶକ ମନେ ରଖିଛନ୍ତି। ତାଙ୍କ ଆବର୍ତ୍ତମାନରେ ପୁରା ଓଲିଉଡ୍ ସ୍ତବ୍ଧ। ଓଲିଉଡ୍ ଜଗତର ଜଣେ ଚିହ୍ନା ମଣିଷ ଥିଲେ ପିଣ୍ଟୁ ନନ୍ଦ। ଶତାଧିକ ସିନେମା, ଆଲବମ୍ ଓ ପାଖାପାଖି 50 ଧାରାବାହିକରେ ଅଭିନୟ କରିଥିବା ଏହି କଳାକାର ଏବେ ଆଉ ନାହାନ୍ତି ସତ, ହେଲେ ଅଭିନୟ ଜଗତରେ ନିଜର ଏକ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି। କମେଡ଼ି ରୋଲ୍ ହେଉ କି ସିରିୟସ୍, ସବୁଥିରେ ସେ ଥିଲେ ପାରଙ୍ଗମ। ପରଦାରେ ସେ ପ୍ରତ୍ୟେକ ଚରିତ୍ରକୁ ଜୀବନ୍ତ କରିଦେଉଥିଲେ। କେତେବେଳେ କନ୍ଦାଉଥିଲେ ତ କେତେବେଳେ ଡରାଉଥିଲେ, ଆଉ କମେଡ଼ିରେ ଲୋକଙ୍କୁ ହସେଇ ହସେଇ ବେଦମ କରୁଥିଲେ। ଦୁନିଆର ସବୁଠୁ ବଡ଼ ପରଦା, ସଂସାରର ଏ ରଙ୍ଗମଞ୍ଚରେ ଅଭିନୟ ସାରି ସେ ବାହୁଡ଼ି ଯାଇଛନ୍ତି ସବୁଦିନ ପାଇଁ। ସେହି ଅଫେରା ରାଇଜରୁ ସେ ଗୌରା ଆଉ ଫେରିବନି କି ଓଡ଼ିଶା ବତାସ କଥା କହିବନି, ହେଲେ ଗୌରା ସମସ୍ତଙ୍କ ହୃଦୟରେ ରହିବ ସବୁଦିନ ପାଇଁ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।